ପିଲାମାନେ ସୁଧି ବସ ଆଜି ମୁଁ ସ୍ମରଣ କରୁଛି ତୁମ ପଞ୍ଚମ କ୍ଲାସର କରିବା ପାଇଁ ଯାଉଛି ବିଜ୍ଞାନ ବିଜ୍ଞାନ ପଢ଼ାଇବି ଆଚ୍ଛା ପିଲାମାନେ ତମର ଯାହା ସବୁ ପୂର୍ବରୁ ପଢ଼ା ସରିଛି ତାମାନେ ମୋର ଆଶା ତମ ସବୁ ଖାତାରେ ବହିର ପ୍ରଶ୍ନୋତ୍ତର ପଶାରିଥିବ ଏବଂ ହାପିଲି ପରୀକ୍ଷା ପାଇଁ ତୁମ କତିକି ନୋଟିସ ଯାଇଛି କ'ଣ କ'ଣ ବିଷୟ ପଢ଼ିବ ପରୀକ୍ଷାରେ କେଉଁ କେଉଁ ବିଷୟରୁ କ'ଣ ଆସିବ ବିଜ୍ଞାନ କେଉଁ କେଉଁ ବିଷୟ ସାମାଜିକ ବିଷୟ ସାହିତ୍ୟିକ ବିଷୟ ସବୁ ପାଠ୍ୟ ପଢ଼ା ଯାଇଛି ତେଣୁ ତମମାନେ ସେଇ ବିଷୟଗତ ପ୍ରଶ୍ନୋତ୍ତର ଗୁଡ଼ାକ ଖାତାରେ କରିଦେବ ସମସ୍ତେ କ'ଣ ଦେଇ ପଢାପଢି କରିବ ସ୍କୁଲ ଖୋଲିବା ତାହେଲେ ଆମ ତ ଯାହା ଚାଲିଛି ତେଣୁ ତମମାନେ ଖାତାରେ ପ୍ରଶ୍ନୋତ୍ତର କରିବ ତାକୁ ଘୁଷିବ ଆଗାମୀ ହାପିଲି ପରୀକ୍ଷା ପାଇଁ ପ୍ରସ୍ତୁତି ହେବ ତେଣୁ ମୋର ଆଶା ତମମାନେ ପଢ଼ିବ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତି ହେବ ଯାହା ହଉ ତମମାନେ ପଢ଼ୁଛି ବୋଲି ମୋର ଆଶା ମୁଁ ପୂର୍ବ କ୍ଲାସରେ ତମର ପଢ଼ାଇଥିଲି ସମସ୍ତେ ଏକାପରି ନୁହନ୍ତି ସମସ୍ତେ ଏକାପରି ନୁହନ୍ତି ପଢ଼ାଇଥିଲି ଏବଂ ତା ବିଷୟରେ ଧାରଣା ଦେଇଥିଲି ମାଛ ବେଙ୍ଗ ସାପ ଯୋଉ ପ୍ରାଣୀମାନଙ୍କର ଯୋଉ ରହିଛି ସଂଗଠନ ପ୍ରାଣୀମାନଙ୍କର ଯୋଉ ସଂଗଠନ ଜଙ୍ଗଲରେ ହଉ କି ଆମର ପରିବେଶରେ ହଉ ସେମାନଙ୍କର ଯୋଉ ଚାଲିଚଳନ ଖାଦ୍ୟପେୟ ଶରୀର ଗଠନ ଆକାର ସବୁ ଯେଉଁମାନଙ୍କର ଆକୃତି ବା ଗଠନ ଏକାଭଳି ନୁହେଁ ଖାଦ୍ୟପେୟ ବି ଏକାଭଳି ନୁହେଁ ତାଙ୍କ ରହିବା ସ୍ଥାନ ବାସଗୃହ ଯୋଉ କହୁଛ ବାସଗୃହ ଗୁଡ଼ାକ ସବୁ ଭିନ୍ନ ଭିନ୍ନ ଅଲଗା ଅଲଗା ବୁଝିଲ ସେଇ ହେଉଛି ସମସ୍ତେ ଏକାପରି ନୁହନ୍ତି ଆମେ ଯେତେ ଜୀବଜନ୍ତୁ ଦେଖୁଛେ ଜୀବଜଗତ ଦେଖୁଛେ ସେମାନଙ୍କର ଖାଦ୍ୟ ହଉ ବାସଗୃହ ହଉ ସବୁ ଅଲଗା ଅଲଗା ତେଣୁ ଯଥାର୍ଥରେ ସେ ବିଷୟଟି ନାଁ ଦେଇଛି ସମସ୍ତେ ଏକାପରି ନୁହନ୍ତି ସେ ବିଷୟରେ ଆଲୋଚନା କରିଥିଲି ଆଉ କେତେଟା ପ୍ରଶ୍ନ ଦେଇଥିଲି ତମେ ତାର ଖାତାରେ ଉତ୍ତର କରିଥିବ ତେଣୁ ସେ ବିଷୟ ଆମେ ଦେଇଥିଲି ଯେଉଁ ପ୍ରଶ୍ନୋତ୍ତର ବୋଧେ ଆଲୋଚନା ହେଇଥିଲା ତମେ ସେ ବିଷୟଟି ପଢ଼ିକି ତାର ପ୍ରଶ୍ନୋତ୍ତର କରିବ ତଥାପି ମୁଁ ଟିକେ ଆଲୋଚନା କରିଦେଉଛି ମାଛର କାଲିସି ସ୍ଥଳଭାଗରେ ଥିବା ପ୍ରାଣୀମାନଙ୍କର କେଉଁ ଅଙ୍ଗ ସହିତ ସମାନ ମାଛର ଗାଲିସ ମାନେ ଶ୍ୱାସକ୍ରିୟା ଯେଉଁ କରୁଛୁ ଆମର କେଉଁ ଅଙ୍ଗ ସହିତ ସମାନ ନାକ ଆମେ ନାକବାଡ଼ି ଶ୍ୱାସ ନେଉଛୁ ତାପରେ ସେ ଗାଲିସ ମାନେ ଅପସନ ଦେଇଛି ଆମର ହୃତ୍ପିଣ୍ଡ ଫୁସ୍ଫୁସ୍ ପାକସ୍ଥଳୀ ଏଠି ଦେଇଛି ଅପସନ ହୃତ୍ପିଣ୍ଡ ଫୁସ୍ଫୁସ୍ ପାକସ୍ଥଳୀ ତାପରେ ଯେଉଁ ଶ୍ୱାସକ୍ରିୟା ଚାଲିଛି ଆମର ହୃତ୍ପିଣ୍ଡ ପାକସ୍ଥଳୀ ନା ନାଇଁ ଆଚ୍ଛା ଆମର ପାକସ୍ଥଳୀ ପେଟ ହୃତ୍ପିଣ୍ଡ ତାଙ୍କର ଯୋଉ ଅଛି ଫୁସ୍ଫୁସ୍ ଜଳରେ ବଞ୍ଚି ରହିବା ପାଇଁ ମାଛକୁ କ'ଣ ସାହାଯ୍ୟ କରେ ଗାଲିସି ଲାଞ୍ଜ କାତି ଶ୍ୱାସକ୍ରିୟା କରୁଛି କହୁଥିଲେ ନା ନାଇଁ ଗାଲିସି ତାପରେ ମାଛ ସ୍ଥଳଭାଗରେ ମରିଯିବା କାରଣ ଶ୍ୱାସକ୍ରିୟା କରିପାରେ ନାହିଁ ଏଗୁଡ଼ାକ ଅପସନ ଦେଇଛି ତିନିଟା ଅପସନ ଦେଇଛି ସେଇଟା ଠିକ ମାଟର କେଉଁ ଅଙ୍ଗ ଡାଳ କପାଳ ଦେଇବାରେ ସାହାଯ୍ୟ କରେ ହାତ ଗୋଡ଼ ଲାଞ୍ଜ କିଏ ଗୋଡ଼ ନା ନାଇଁ ତାପରେ ଦୁଇ ନମ୍ବର କହୁଛି କାରଣ ଦର୍ଶେଇବା ଓଟକୁ ମରିବାରେ ଜାହାଜ କୁହାଯାଏ କାହିଁକି ଓଟକୁ ମରୁଭୂମିର ଜାହାଜ କୁହାଯାଏ କାହିଁକି ଜାହାଜ କୁହାଯାଏ କାହିଁକି ତା ଉତ୍ତର କେମିତି ଲେଖିବ ଓଟକୁ ମରୁଭୂମିର ଜାହାଜ କୁହାଯାଏ କାରଣ ଏ କାହିଁକି ଜାଗାରେ ଲେଖିବ କାରଣ କାରଣ କଣ ଲେଖିବ ନା ଉତ୍ତର ପାଦ ତଳେ ଯେଉଁ ଖୁରା ତଳେ ମାଂସଳ ଥାଏ ତାକୁ ବାଲିରେ ଚାଲିବାରେ ସାହାଯ୍ୟ କରେ ଖୁରା ଖୁରା ଯୋଗୁଁ ନା ତାପରେ ତା ପୂଜାରେ ଖାଦ୍ୟ ସଞ୍ଚିତ ହୋଇ ରହେ ନା ନାଇଁ ମରୁଭୂମିର ପଟାଜାତୀୟ ଗଛ ପାଇଁ ବଞ୍ଚେ
ना नहीं तार जो पूजा अच्छी से पूजा रे खाद्य हो पानी संचित ही था ये तब खाई गिरी बचे ना नहीं तापर दे ची चिल्लो साबुना ऊपरे उड़ने मध्य अवश्य देख पारी बैठ खाद्य खाई गिरी कोई तेरी तापर दूर शक्ति प्रखर ना नहीं तापर दूर शक्ति प्रखर तापर पद्म पत्र परी आउटो पत्र ऊपरे पानी जाने सार पत्र कदरी पत्र ना नहीं भाई पत्र जो देखी ना सुनी ये बार को देवरे पानी लगे नहीं बेरी हो ना ही खुशी आसे तापरे खतर को चित्र करे कोई चित्र करी हो लेकिन वो ना नहीं अच्छा ये पढ़ दे ची छह नंबर ने पाँच नंबर दे ची तब वाले टेबल ग्रिड दे ची सब अक्षर दे ची से अक्षर भी तुम सब बातचीत शब्द लिखिबो माने शब्द लिखिए लिखिबो कोन लिखिबो ना शब्द भंडार के दिया छि खोजि बाहर करिबो परिवेश सहित खाप खुवाई चलि बारे प्रत्येक कोटि कोटि लेखै विशेष गुण लिखिबो ओटा दे छि कोन मा मा दे छि छ दे छि पाँच छ बार रुचि दे छि ल दे छि चिल बार ना एमति सब प्राणी ना बाहर करिकि लिखिबो छ नंबर दे छि खाद्य और जल मिलूनवा परेश किपरी बहुत दिन बची पार कहले तार पूजा अच्छी पूजा खाद्य संचित हो जाए ना नहीं आउ तार जो खुरा अच्छी बाली साज्य कै मरुभ झड़ पड़े से तार जो ऊंचा अच्छी कूज शुपड़े तार कि हम नहीं ना नहीं तापर सात नंबर दे चमड़ी गाई अधिक अत्यधिक थंडा रही पारे कारण तार लोम भरिया अच्छे ता देह चर्बी बहुत अच्छी है तेणु तुम मैंने खातरे कर सठीक आलोचना आलोचना करदे आम जा परवर्त विषय तुम विज्ञान परवर्त विषय देख जंगल ओ मृत्तिका क्षय जल प्रदूषण जंगल ओ मृत्तिका क्षय एवं जल प्रदूषण पिला माने जंगल तुम जान जंगल कौन जंगल देखिबो ना बना गच्छ रे भर्ती छोटो ठारु बड़ गच्छ लगे सब जा गच्छ जंगल से भर्ती ना नहीं जंगल संपूर्ण गच्छलता रे परिपूर्ण ना नहीं जंगल गोटे परिवेश जंगल परिवेश जल स्तर जल स्थल जंगल ना नहीं सब गोटे लगा परिवेश जंगल पशुपक्षी मान आश्रय स्थल जंगल पशुपक्षी मान आश्रय स्थल जान ना जंगल बाघ बाघ सिंह हाथी घोड़ा का चिल सामना अनेक पक्षी रोच जीवन रोच अच्छा जंगल पाई परिवेश ठंडा रहुछ ना नहीं जंगल आम सब कौन उपकार करुड़ा देखे पटे जंगल आम कौन उपकार करटे आ जंगल वर्षा हमारे साहय कर वर्षा हमारे साहय कर जंगल हमें अत्यावश्यक जिनस पाई
ବା ପାଇଥାଉ। ଜଙ୍ଗଲ ଆମର ଏଇଭଳି ଉପକାର କରୁଛି ମେନ୍ ମେନ୍ ନା ନାଇଁ, ଜଙ୍ଗଲ ସମ୍ପୂର୍ଣ୍ଣ ଗଛଲତାରେ ପରିପୂର୍ଣ୍ଣ, ଜଙ୍ଗଲ ପଶୁପକ୍ଷୀ ମାନଙ୍କର ଆଶ୍ରୟସ୍ଥଳ, ବାଘ ଭାଲୁ ସିଂହ ହାତୀ ଘୋଡ଼ା ମଣ୍ଡା ଦୟଳ ଏସବୁ ଜଙ୍ଗଲରେ ରହିଲେ, ପକ୍ଷୀ କାଉ ଚିହ୍ନ ଶାଗୁଣା ଅନ୍ୟାନ୍ୟ ପକ୍ଷୀ ସବୁ ଅଛନ୍ତି ସେ ରହିଲେ। ତାପରେ ଜଙ୍ଗଲ ପାଇଁ ପରିବେଶ ଥଣ୍ଡା, ଜଙ୍ଗଲ ଯୋଗୁଁ ପରିବେଶ ଥଣ୍ଡା କରୁଛୁ ନା ନାଇଁ, ଯେତେ ଜଙ୍ଗଲ ରହିବ ସେତେ ପରିବେଶ ଥଣ୍ଡା ରହିବ, ଜଙ୍ଗଲ କଟାଯିବ ପରିବେଶ ଅଙ୍ଗାରକାମ୍ଳ ଗ୍ୟାସ ବଢ଼ିଯିବ ପରିବେଶ ଗରମ ହେଇଯିବ ନା ନାଇଁ। ତାପରେ ଜଙ୍ଗଲ ବର୍ଷା ହେବା ସାହାଯ୍ୟ କରୁଛି, ଜାଣିଛ ମୁଖ୍ୟ ଆଗକୁ ପଡ଼ି ଆସିବ, ଜଙ୍ଗଲ ଯୋଗୁଁ ବର୍ଷା ହେଉଛି, ଗଛଲତା ଗୁଡ଼ାକ କ'ଣ ସବୁ ଗ୍ରହଣ କରି ଆମର ଜଳୀୟବାଷ୍ପ ଗ୍ରହଣ କରି ବାୟୁ ଛାଡ଼ୁଛନ୍ତି, ବାୟୁ ଥଣ୍ଡା ରହୁଛି, ବର୍ଷା ହେବା ସାହାଯ୍ୟ କରୁଛି। ତାପରେ ମୁଁ ଯେଉଁ ପୂର୍ବ ଇଏରେ ପଡ଼ିଥିବ ଯେ ପ୍ରାକୃତିକ ସ୍ଥଳୀକରଣ ଯନ୍ତ୍ର ବହିରେ ପଡ଼ିଥିବ, ଗୋଟେ ପଚାଶଟି ପତ୍ର ଥିବା ଗଛ ଦିନକୁ କେତେ ଲିଟର ପାଣି କରୁଛି, ତେବେ ଯାହା ବର୍ଷା ହେବାରେ ସାହାଯ୍ୟ କରୁଛି ମୁଖ୍ୟ କଥା। ତାପରେ ରହୁଛି ଜଙ୍ଗଲକୁ ଆମେ ଅତ୍ୟାବଶ୍ୟକ ଜିନିଷ ପାଉଛୁ, ଆମର ଘରୋଇକରଣ ଜିନିଷ ପାଉଛୁ, ଔଷଧ ଜିନିଷ ପାଉଛୁ ନା ନାଇଁ, ଘରୋଇକରଣ ଜିନିଷ କାଠ ପାଉଛୁ, ଔଷଧ ପାଉଛୁ, ଲାଖ ମହୁ ଝୁଣା ଏସବୁ ସବୁ ଯେତେକ ସବୁ ଦରକାରୀ ଜିନିଷ ଆମର ଔଷଧ, ନିମ ବେଲ ତୁଳସୀ ଅମୃତାଜାମ ବିଶଳକରଣୀ ନା ନାଇଁ, ଏ ବିଭିନ୍ନ ପ୍ରକାର ଔଷଧୀୟ ଗଛ ଆମେ ଜଙ୍ଗଲରୁ ପାଇଥାଉ ନା ନାଇଁ, ଏ ହେଉଛି ଅତ୍ୟାବଶ୍ୟକ ଅତ୍ୟାବଶ୍ୟକ ଜିନିଷ, ଅତ୍ୟାବଶ୍ୟକ ଜିନିଷ। ତେଣୁ ଜଙ୍ଗଲ ଆମ ପରିବେଶ ପାଇଁ ନିହାତି ଆବଶ୍ୟକ, ଯଦି ଆମେ ଜଙ୍ଗଲ କାଟି ସଫା କରିଦେବା ପରିବେଶ ସନ୍ତୁଳନ ବିଗିଡ଼ିଯିବ, ସବୁ ନଷ୍ଟ ହୋଇଯିବ, କେହି ଆଉ କିଛି ପାଇପାରିବେ ନାହିଁ, ସମସ୍ତେ ଆଗରେ ମରିବେ, ଖାଦ୍ୟ ପବନ ଯୋଗାଉଛି ଅମ୍ଳଜାନ ଦେଉଛି ନା ନାଇଁ, ବୁଝୁଛ ଜଙ୍ଗଲ ଆମକୁ ଅମ୍ଳଜାନ ଯୋଗାଉଛି। ତେଣୁ ଏ ଜଙ୍ଗଲ ଯୋଗୁଁ ଆଜି ଆମର ପରିବେଶ ବା ପୃଥିବୀ ଜୀବଜଗତ ବଞ୍ଚି ରହିଛନ୍ତି। ତେଣୁ ଜଙ୍ଗଲ କ୍ଷୟ ଯଦି ଆମେ କରିବା, ଜଙ୍ଗଲ କ୍ଷୟ ହେଲେ ପରିବେଶ ସନ୍ତୁଳନ ପରିବେଶ ସନ୍ତୁଳନ ନଷ୍ଟ ହୋଇଯିବ, ବୁଝିଲ, ଯଦି ଆମେ ଜଙ୍ଗଲ କ୍ଷୟ କରିବା ପରିବେଶ ସନ୍ତୁଳନ ନଷ୍ଟ ହୋଇଯିବ। ଯିଏ ଯେମିତି ବଞ୍ଚୁଛନ୍ତି ପ୍ରାଣୀ ଉଦ୍ଭିଦ ଖାଉଛି ନା ନାଇଁ, ପ୍ରାଣୀ ପ୍ରାଣୀଟିକୁ ଖାଉଛି, ସାପ ବେଙ୍ଗ ଖାଉଛି, ଗାଈ ଘାସ କୁଟା ଖାଉଛି, ହାତୀ ଗାଛ ଖାଉଛି ନା ନାଇଁ, ଗଛପତ୍ର ଖାଉଛନ୍ତି, ହରିଣ ଶମ୍ବର ଠିକୁଆ ଏସବୁ ଯିବ। ତେଣୁ ଜଙ୍ଗଲ ଯଦି କ୍ଷୟ ହେବ ପରିବେଶ ସନ୍ତୁଳନ ନଷ୍ଟ ହୋଇଯିବ, ଯିଏ ଯାହା ଖାଇ ବଞ୍ଚୁଛି ସେସବୁ ଆପେ ଆପେ ଧ୍ୱଂସ ପାଇଯିବ, ସବୁ ଜୀବଜଗତ ଲୋପ ପାଇଯିବ। ତେଣୁ ଆମେ ଜଙ୍ଗଲ କ୍ଷୟ ବନ୍ଦ କରିବା ପାଇଁ ଚେଷ୍ଟା କରିବା, ଲୋକଙ୍କୁ ବୁଝେଇବା ନା ନାଇଁ, ବର୍ତ୍ତମାନ ଆମର ଜଙ୍ଗଲ କ୍ଷୟ ଲାଗିଛି, କଳକାରଖାନା ତିଆରି ହେଉଛି, ରାସ୍ତାଘାଟ ତିଆରି ହେଉଛି, ଏ ହେବା ଦ୍ୱାରା ଆମ ପରିବେଶ ନଷ୍ଟ ହେଲାଣି, ଅଙ୍ଗାରକାମ୍ଳ ଗ୍ୟାସ ବଢ଼ିଗଲାଣି, ତେଣୁ ଏ ଯେଉଁ ଗରମ ହେଉଛି ମୁଖ୍ୟ କାରଣ ସେଗୁଡ଼ା, ଯେତେ ଜଙ୍ଗଲ ସୃଷ୍ଟି ହେବ ପରିବେଶ ଥଣ୍ଡା ରହିବ, ଯେ ଜଙ୍ଗଲ କମିଯିବ ପରିବେଶ ନଷ୍ଟ ହୋଇଯିବ, ବୁଝିଗଲ। ତେଣୁ ଏ ଯେଉଁ ଜଙ୍ଗଲ ପାଇଁ ଆଜି ଆମର ବୃକ୍ଷରୋପଣ ହେଉଛି, ଗୋଟେ ଆମର ହୁଏ ବନ ମହୋତ୍ସବ ହୁଏ, ବନ ମହୋତ୍ସବରେ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବୃକ୍ଷରୋପଣ କରିବା, ଜଙ୍ଗଲ ସୃଷ୍ଟି କରିବା। ଏ ଯେଉଁ ଅନିୟମିତ ବର୍ଷା ଯେଉଁ ଗରମ ଲାଗି ରହିଛି ତାର ମୁଖ୍ୟ କାରଣ ସେଗୁଡ଼ା, ଏତେ ବର୍ଷା ହେଲେ ତମେ ଦେଖୁଥିବ ଗରମ ଟିକେ ଛାଡ଼ୁନି। ତେଣୁ ଏଇ ଯେଉଁ ଜଙ୍ଗଲ ଦିନକୁ ଦିନ କ୍ଷୟ ହେବା ଲାଗିଛି, ପରିବେଶ ନଷ୍ଟ ହେବା ଲାଗିଛି, ତାର ମୁଖ୍ୟ କାରଣ ଏଇଟା। ଏମିତି ଯଦି ଆମେ ଏଇ ପରିମାଣ ଯଦି ଆମେ ଜଙ୍ଗଲ କ୍ଷୟକୁ ଚାହିଁବା, ତେଣୁ ଆଗାମୀ କ'ଣ ହେବ ନିଜ ଅନୁମାନ କରିପାରୁଥିବ। ତେଣୁ ଆମକୁ ଯେତେ ଚେଷ୍ଟା କରିବା
ଜଙ୍ଗଲ ସୃଷ୍ଟି କରିବା। ଜଙ୍ଗଲ ସୃଷ୍ଟି କଲେ ପରିବେଶ ନଷ୍ଟ ହେବ ନାହିଁ, ଆମର ସନ୍ତୁଳନ ଠିକ ଚାଲିବ, ଜୀବଜଗତ ଆରାମରେ ରହିବେ ବଞ୍ଚିବେ ନା ନାହିଁ। ତେଣୁ ପିଲାମାନେ ଆଜି ମୁଁ ତମର କେବଳ ସେ ଯେଉଁ ଟପିକଟା ପଢ଼ାଉଥିଲି ଜଙ୍ଗଲ ଓ ମୃତ୍ୟୁ ଏବଂ ଜଳ ପ୍ରଦୂଷଣ, ଆଜି କେବଳ ଜଙ୍ଗଲ ବିଷୟରେ ତମେ ଟିକେ ସମୟ ଧାରଣା ଦେବି, କିଛି କହିବି ତମମାନେ ବହି ପଢ଼ିଲେ ଜାଣିପାରିବ। ଆଉ ପୂର୍ବ ଯେଉଁ ପଢ଼େଇଲି ସମସ୍ତେ ଏକାପରେ ନୁହନ୍ତି, ଯେଉଁ କୋଶ୍ଚିନ୍ ଆନ୍ସର ଆଲୋଚନା କଲି ତମେ ତାକୁ ଖାତାରେ କରିବ, ଏବଂ ଯେଉଁ ଜଙ୍ଗଲ ବିଷୟରେ ପଢ଼େଇଲି ବର୍ତ୍ତମାନ ସେ ଜଙ୍ଗଲ ଉପରେ ମାତ୍ର ପାଞ୍ଚଟି ପ୍ରଶ୍ନ ଦେଉଛି ତାର ଖାତାରେ କରିବ। ଏକରେ ଦେଖିବ ଜଙ୍ଗଲ କ୍ଷୟ ହେଲେ କଣ ହେବ, ଦୁଇରେ ଜଙ୍ଗଲରୁ ଆମେ କଣ କଣ ପାଇଥାଉ, ତିନି ହେଉଛି ପରିବେଶ, ପରିବେଶରେ ଅଙ୍ଗାରକାମ୍ଳ ଗ୍ୟାସ ବଢିବାର ମୁଖ୍ୟ କାରଣ କ'ଣ, ଜଙ୍ଗଲ କ୍ଷୟ ରୋକିବା ପାଇଁ ଆମେ କ'ଣ କରିବା, ପାଞ୍ଚ ପ୍ରଶ୍ନ, କେଉଁ କେଉଁ କାରଣ ପାଇଁ ଜଙ୍ଗଲ କ୍ଷୟ ପାଇଯାଉଛି, କେଉଁ କେଉଁ କାରଣ ପାଇଁ ଜଙ୍ଗଲ କ୍ଷୟ ହେଉଛି। ତେଣୁ ବର୍ତ୍ତମାନ ତ ସମୟ ହେଇଯାଇଛି, ତେଣୁ ମୋର ଆଶା ତୁମମାନେ ଏଇ ଜଙ୍ଗଲ ବିଷୟରେ କିଛି ଧାରଣା ପାଇଲ, ଜାଣିଲ, କିଛି କହିଲେ ବୁଝିଲ, ବହି ପଢ଼ିଲେ ଜାଣିବ। ପ୍ରଶ୍ନ ଉତ୍ତରଟି ଯେ ଦେଇଛି ପାଞ୍ଚଟି ପ୍ରଶ୍ନ, ସେ ପାଞ୍ଚଟି ପ୍ରଶ୍ନର ଉତ୍ତର କରିବ ଆଉ ପରୀକ୍ଷା ପାଇଁ ପ୍ରସ୍ତୁତି ହେବ। ତେଣୁ ମୋର ଆଶା ତୁମମାନେ ମନ ଦେଇ ଘରେ ପଢ଼ିବ, ଯାହା ଆମର ଭିଡ଼ିଓ କ୍ଲାସ୍ ହେଉଛି ପଠାଯାଉଛି ତାକୁ ଦେଖିବ, ପଢ଼ିବ, ଜାଣିବ ଏବଂ ଖାତାରେ ପଢ଼ିବ ବୋଲି ଆଶା କରୁଛି। ଧନ୍ୟବାଦ ହେଉଛି। ପିଲାମାନେ ସୁପ୍ରଭାତ, ଆଜି ଚତୁର୍ଥ ଆମର ଆର୍ଚ୍ଚନ କ୍ଲାସ୍ର ବିଜ୍ଞାନ କ୍ଲାସ୍ କେବେ ଯାଉଛି ମୁଁ ସଜାଗ କରୁଛି। ତ
ଆଶା ଆଗରୁ ଯାହା କରାଯାଇଥିଲା ତା ପଢ଼ି ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। ତମର କ୍ଲାସ୍ ଆମର ଯେଉଁ ପଠାଯାଇଛି ପାଠ୍ୟାଂଶଟା ସେଇ ଅନୁସାରେ ତମେ ପ୍ରସ୍ତୁତି ହେବ। ଆଜି ମୁଁ ତମକୁ ପୂର୍ବ କ୍ଲାସ୍ରେ ପଢ଼ି ସାରିଥିଲି ସମସ୍ତେ ଏକାପରେ ନିଅନ୍ତି ଯାକେ ଏବଂ ତାର ପ୍ରସ୍ତୁତରେ କିଛି କରାଇଥିଲି ତମେମାନେ କରିଥିବ। ସେ ଯାହା ହଉ ତମେମାନେ ସମସ୍ତେ ଏକାପରେ ନିଅନ୍ତି ସେ ଯାକେ ଯେଉଁ ପଢ଼ାଯାଇଛି ସେ ବହିର ପ୍ରଶ୍ନୋତ୍ତର କରିଦେବ। ଆଉ ପରବର୍ତ୍ତୀ ବିଷୟଟି ଆମର ଅଛି ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ ତିନିଟା ଉପରେ ଦେଇଛି ଜଙ୍ଗଲ ମୃତ୍ତିକା ଜଳ ଆମର ବଞ୍ଚିବା ପାଇଁ ଯାହା ଦରକାର ତିନିଟି ଜିନିଷ ଦେଇଛି। ଆମେ ଆଜି ସେଇ ପ୍ରଥମ ଉପରେ ଆଲୋଚନା କରିବା ଜଙ୍ଗଲ। ଜଙ୍ଗଲ ଦେଇଛି ପିଲାମାନେ ଜଙ୍ଗଲ କଣ ଜଙ୍ଗଲ ଗଛଲତାରେ ପରିପୂର୍ଣ୍ଣ ଜଙ୍ଗଲ ଗଛଲତାରେ ପରିପୂର୍ଣ୍ଣ ତେଣୁ ଜଙ୍ଗଲରୁ ଆମେ କଣ କଣ ଉପକାର ପାଉଛୁ ତାର ଅପକାର କଣ ଉପକାର ଅପକାର ତ କିଛି ନାହିଁ ଜଙ୍ଗଲ ଆମେ ବହୁତ ଉପକାର କରୁଛୁ। ଜଙ୍ଗଲରୁ ଆମେ ଅନେକ ଉପକାର ପାଇଥାଉ ଜଙ୍ଗଲ ଆମକୁ ବର୍ଷା ହେବାରେ ସାହାଯ୍ୟ କରୁଛି। ଜଙ୍ଗଲ ବର୍ଷା ହେବାରେ ସାହାଯ୍ୟ କରୁଛି ନା ନାହିଁ। ଆଉ ଜଙ୍ଗଲରୁ ଆମେ ଅତ୍ୟାବଶ୍ୟକ ଜିନିଷ ପାଉଛୁ ଜଙ୍ଗଲରୁ ଅତ୍ୟାବଶ୍ୟକ ଜିନିଷ ପାଉଛୁ ତେଣୁ ଜଙ୍ଗଲ ଯୋଗୁଁ ଆଜି ପରିବେଶ ଥଣ୍ଡା ପଡ଼ୁଛି ଜଙ୍ଗଲ ପାଇଁ ପରିବେଶ ଥଣ୍ଡା ରହେ ଜଙ୍ଗଲ ପାଇଁ ପରିବେଶ ଜଙ୍ଗଲ ପାଇଁ ପରିବେଶ ଥଣ୍ଡା ରହେ ଜଙ୍ଗଲ ଯୋଗୁଁ ଆଜି ପରିବେଶ ଥଣ୍ଡା ରହୁଛି। ଏ ଯେଉଁ ଆମର ଅନିୟମିତ ବର୍ଷା ହେଉଛି ନା ନାହିଁ ଗରମ ଲାଗି ରହୁଛି କେବଳ ଜଙ୍ଗଲ ପାଇଁ ଜଙ୍ଗଲ କ୍ଷୟ ହେଲେ ଜଙ୍ଗଲ କ୍ଷୟ ହେଲେ ପରିବେଶରେ ଅଙ୍ଗାରକାମ୍ଳ ଗ୍ୟାସ ବଢ଼ିଯିବ ଅଙ୍ଗାରକାମ୍ଳ ଗ୍ୟାସ ବଢ଼ିଯିବ ତେଣୁ ଆମେ ଜଙ୍ଗଲକୁ ସୁରକ୍ଷା ଦେବା ଯେତେ ଜଙ୍ଗଲ ରହିବ ସେତେ ପରିବେଶ ଭଲ ରହିବ। ଯଦି ଜଙ୍ଗଲ ନଷ୍ଟ ହୋଇଯିବ ଜଙ୍ଗଲ କ୍ଷୟ ହେଲେ ଜଙ୍ଗଲ କ୍ଷୟ ହେଲେ ପରିବେଶ ସନ୍ତୁଳନ ବିଗିଡ଼ିଯିବ ସନ୍ତୁଳନ ନଷ୍ଟ ହେବ ତେଣୁ ଆମେ ଜଙ୍ଗଲକୁ ସୁରକ୍ଷିତ ରଖିବା ନା ନାହିଁ ତେଣୁ ଜଙ୍ଗଲ ହେଉଛି ଆମର ମୁଖ୍ୟ କଥା।
जंगल रमें हमर आवश्यक जिनस पाइथु काठ पत्र फूल फल औषध गच ना नहीं जंगल रु विभिन्न औषधीय गच मिले सहित लाख हूँ झुणा जिते प्रकार आम चेरमूली औषधीय गच सब जंगल परिपूर्ण अच्छे तेणु आम जंगल सब जिन खोजी पाइ तेणु मोर आशा तुम मैंने जंगल विषय धारणा पाइल पढ़ल तेणु से जो जंगल दे तुम पृष्ठा शहे सतावन केतरा दे जंगल कमीगले वृक्ष ठारूखाई पॉइंट गुडाक जंगल कमीगले वृक्ष ठारू जलवाष्प वायुमंडल पाइब ना फल वायुमंडल तापमात्रा बढ़ी जलवायु परिवर्तन हो वृष्टिपात ठीक समय हम ना अधिक तापमात्रा हेतु मेरु अंचल बरफ तरली समुद्र में मिशिव समुद्र कौन जलपतन वृद्धि पाइब फसल उत्पादन प्रभावित होशा ना पा न फसल कमी हम निश्चित मरुड़ी देखा बनिया मरुड़ी देखा जंगल नष्ट द्वारा वायुमंडल अम्लजान परिमाण कमी अंगारकाम बढ़ कौन आम जो बचापी दरकार अम्लजान से कौन कमी अंगारकाम गैस बढ़ी तेनाली अंगारकाम बढ़ीगले वायुमंडल तातीब ताती असम गरम हम गुड़गुड़ हम तेना जीवजगत बच पार ना जंगल परेश विचार कले सबुज उद्भुत हेल्ले सुभजी कारण से निजर खाद्य निजे प्रस्तुत करते अच्छा जंगल जो रही है गचलता से सब सुभजी कौन सुभजी निजे निजर खाद्य प्रस्तुत करते मार्ग पा आईले खजल पा आसला मोर सूर्य उत्ताप आसला ना ना गच पत्र छिद्र अच्छी से कौन ग्रहण कला बाइक ग्रहण कला जलवाष्प ग्रहण कला एमती मिसाई से सब खाद्य तैयारी करेंगे सुभजी निजे निजे खाद्य तैयारी करेंगे तेणु उद्भुत को कहुए सुभजी मान निजे निज खाद्य प्रस्तुत करते ना ना तो बहुत देखा विषय कहते जंगल से भरण कर तृणभोजी मान खाद्य निर्भरशील जो गचलता हूँ विभिन्न प्रकार गचलता कहते ना ना विभिन्न प्रकार गचलता खाई हरिण हाथी इत्यादि जीव बच्चे तेणु तुमने मोर आशा ये विषय पढ़व है केवल पढ़ मन रखी आज जो देखिए समस्त एकापर नुहतं एक्सटा तार प्रश्न कर रोचे आज तो समय हो जाए आसवा देखा धन्यवाद।